मते जेतेबेले सूचना हला सोशल मीडिया माध्यम रे तो मु ए विषय रे तांको संगे चर्चा आलोचना करथिलि कारण आमर जो कार्यक्रम कथा से कहुथिले सेई कार्यक्रम रो अवधि आमर सरी जाईतिला कारण महाजन संपर्क अभियान सारा भारतवर्ष रे जुलाई 30 रु आरंभ हो जून 30 पर्यंत थिला किंतु विशेष कारण वशत विशेष करी महानगर रेल दुर्घटना तापर ओडिशा रो सबुठ बड़ पर्व रथयात्रा तापर रज संक्रांति भाया पर्व को आखि आगे रखी केन्द्र नेतृत्व आमको आहुरी 10-12 दिन एक्सटेनसन दे जो कारण आमर जिले आमर ए सबू कार्यक्रम से गोटे कार्यक्रम संयुक्त मोर्चार समावेश 12 तारीख सुधा सबू आड़े सब आड़े सरी जाता बट से ना से गोटे आयोजन कले आयोजन करिवारे मना ना किंतु आयोजन करने गोटे विधि व्यवस्था भारतीय जनता पार्टी रही आयोजन करने को जिला सभापति को अंत सूचना हवा दरकार जिलार जो सर्वोच्च नेता नेत्री अच्छा सूचित हवा दरकार तापर से माने आसिबे न आसिबे सेटा अलग विषय किंतु से मानको सूचना करबा एवं तांकर सहमति रे ही कार्यक्रम आयोजन करिवार गोटे विधि व्यवस्था भारतीय जनता पार्टी रही ताकू भायलेट करागला ताकू भायलेट करिवा संगे संगे मोबाइल गुडा को पछले ताकू भायलेट करिवा संगे संगे आ गोटे विषय आम नजर को आसिला आपण मानक माध्यम रे जे से जो बैकड्रॉप फ्लैक्स व्यवहार करथिले सेथिरे भयंकर त्रुटि थिला भारतीय जनता पार्टी राज्य तरफ गोटे स्टैंडर्ड एसओपी जोटा स्टैंडर्ड फ्लैक्स रही राज्यर तार गोटे निश्चित डिजाइन अच्छी ठीक से हीपरी जिलार मध्य गोटे निश्चित डिजाइन अच्छी से डिजाइन को भायोलेट करागला आउ जो जो मानकर फोटो से रहा से फ्लैक्स से भायोलेट कर लगे आबुठ बड़ दुखर विषय थी जी जी भारतीय जनता पार्टी प्राथमिक सदस्य भी नुहंती किंतु विगत दिन में से बारंबार निजक भारतीय जनता पार्टी नेता भाव में लोकों सामने उपस्थापित करने चेष्टा कर भारतीय जनता पार्टी संगठन सांगठनिक लोक भूल रास्ता देखापी चेष्टा कर जड़े व्यक्ति को आणिकी मंच में बसागला और नेतृत्व में मुख्य अतिथि आतिथ्य कार्यक्रम हो घोषणा करागला तो स्वाभाविक भाव में सबू को देखला मत लगला जे निश्चित भाव में सबू विषय क्लारिटी रहिबार आवश्यकता रही कारण आपण मान मनरे कौटिना कौटि कन्फ्यूजन अच्छी कि विषयटा कौन तो बंधुगण आज प्रेस वार्ता मुंबन स्पष्ट भाव में कहीदेपी चाहे जे बलराम सांग यादव जो लोक से दिन मुख्य अतिथि भाव में सेठी रखी उपस्थापन करते से भारतीय जनता पार्टी प्राथमिक सदस्य भी नुहंती बहुत समय रे लोकों मनरे एक प्रकार गोटे कन्फ्यूजन आसे जे जेहेतु से राष्ट्रीय अध्यक्ष अमित शाह जी गोटे विषय घोषणा करें गोटे नंबर दिया नंबर में जीए भी मिसकल करदेव एवं बायोडाटा को एसएमएस करदेव से प्राथमिक सदस्य होगा एक प्रकार गोटे मिस इनफर्मेसन चारिआड़े व्यापी जाता किंतु से गोटे विषय उल्लेख था जे मिसकल कला से तांकर बायोडाटा को एसएमएस करेंगे तांकर ना तांकर बापांकर ना तांकर बूथ नंबर तांकर ईमेल एड्रेस तांकर फोन नंबर ये सबू विषय एसएमएस कलापर तार गोटे इनक्वायरी जिला यूनिट मध्यम करा दिबो एवं जिला यूनिट जेतेबेले ताकू स्वीकार करिबो जे हाँ ये लोकर योग्यता अच्छी भारतीय जनता पार्टी प्राथमिक सदस्य होगापी ताहले जिला रे रही सदस्यता रजिस्टर गोटे नंबर दे कि नंबर में प्राथमिक सदस्यता रजिस्टर्ड हम तापर जा कहीपर जे मु प्राथमिक सदस्य भारतीय जनता पार्टी हैली द्वितीय कथा जे कौन सी व्यक्ति प्राथमिक सदस्य थिले भी भारतीय जनता पार्टी सभा समिति आयोजन करवा सक्रिय भाव में भारतीय जनता पार्टी राजनीति करवा किंबा भारतीय जनता पार्टी कौन सी निर्वाचन लड़ापी आग्रह प्रकाश करवा ए सब करने को सर्वप्रथमे सक्रिय सदस्यता नाक पड़ब एटा निश्चित भारतीय जनता पार्टी संविधान रे जहाँ उल्लेख अच्छे तो स्वाभाविक भाव में आमर गोटे प्रक्रिया अच्छी जे जो व्यक्ति तीन वर्ष काल प्राथमिक सदस्य रहिबो एवं लगातार भाव पार्टी समय दबो
ତାହେଲେ ସେ ଯଦି ଆପ୍ଲାଏ କରିବ ଯେ ମୁଁ ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି, ତାହେଲେ ତାର ଗୋଟେ ସ୍ପେସିଫିକ୍ ଫର୍ମ ଅଛି। ସେ ଫର୍ମରେ ସେ ଆପ୍ଲାଏ କରିବେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି। ତାପରେ ରାଜ୍ୟ ତରଫରୁ ଦୁଇ ଜଣ ସ୍କ୍ରୁଟିନି ମେମ୍ବର ରୁହନ୍ତି, ଯେଉଁମାନେ ସେଇ ଫର୍ମକୁ ତଦାରଖ କରନ୍ତି ଏବଂ ତାର ଦେଇଥିବା ଉଲ୍ଲିଖିତ ବିଷୟ ଗୁଡ଼ାକୁ ସେ ଇନକ୍ୱାରି କଲାପରେ ସେ ଯେତେବେଳେ ସନ୍ତୁଷ୍ଟ ହେବେ କି ହଁ ୟାଙ୍କର ଯୋଗ୍ୟତା ଅଛି, ତାପରେ ସେ ଜିଲ୍ଲା ସଭାପତିଙ୍କ ପାଖକୁ ରେକମେଣ୍ଡ କରିବେ ଯେ ଏଇ ଲୋକକୁ ସକ୍ରିୟ ସଦସ୍ୟ ଆକାରରେ ଗ୍ରହଣ କର। ତାପରେ 300 ଟଙ୍କା ଫିଜ୍ ନେଇକରି ଜିଲ୍ଲା ସଭାପତି ସେଇ ଫର୍ମରେ ଦସ୍ତଖତ କରନ୍ତି ଏବଂ ତାଙ୍କର ସକ୍ରିୟ ସଦସ୍ୟର ଗୋଟେ ରେଜିଷ୍ଟର ଅଛି, ସେହି ରେଜିଷ୍ଟରରେ ତାକୁ ଉଲ୍ଲେଖ କରନ୍ତି। ତାପରେ ଯାଇ କୌଣସି ପଦପଦବୀରେ ସେ ରହିପାରିବେ। ଯେମିତି ଆପଣ ଜାଣିଥିବେ ଆମର ତଳ ସ୍ତରରୁ ଏବେ ବୁଥ୍ ଲେବୁଲ୍ରୁ ଆମେ ସ୍ଥାନୀୟ ସମିତି ଆରମ୍ଭ କରିଛୁ, ଆଗରୁ ପଞ୍ଚାୟତ ଲେବୁଲ୍ରୁ ଥିଲା। ତ ସ୍ଥାନୀୟ ସମିତିର ଅଧ୍ୟକ୍ଷ ଯଦି ସଭାପତି ମାନେ ବୁଥ୍ର ବି ଯଦି ସଭାପତି ହେବାକୁ ଜଣେ ଚାହୁଁଛି ତାହେଲେ ତାକୁ ମଧ୍ୟ ସକ୍ରିୟ ସଦସ୍ୟ ହେବାକୁ ପଡ଼ିବ, ନଚେତ୍ ସେ ବୁଥ୍ର ସଭାପତି ମଧ୍ୟ ହୋଇପାରିବ ନାହିଁ। ଠିକ୍ ସେମିତି ମଣ୍ଡଳର 61 ଜଣିଆ ଟିମ୍ରେ ସଭାପତିଠୁ ଆରମ୍ଭ କରି କାର୍ଯ୍ୟକାରିଣୀର ସଦସ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସକ୍ରିୟ ସଦସ୍ୟ ହେବାର ଆବଶ୍ୟକତା ରହିଛି। ଏ ସବୁ ବିଧି ବ୍ୟବସ୍ଥା ଥିଲା ପରେ ହଠାତ୍ ଜଣେ ଲୋକ ଗତ 2019 ନିର୍ବାଚନରେ ଆସିଲେ, ପୂର୍ବରୁ ଆସିକି ବୁଲି ବୁଲି କହିଲେ ମୁଁ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ରାଜ୍ୟରେ କାମ କରିଆସିଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମୁଁ କାମ କରିବା ପାଇଁ ଚାହୁଁଛି। କାହାକୁ ଭାରତୀୟ ଜନତା ପାର୍ଟିର କାମ କରିବା ପାଇଁ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ ଆସିକି କାମ କରିଲେ ଯାଇ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକୃତି ଦେବ। କିନ୍ତୁ ସେସବୁ ନକରି ଲୋକଙ୍କ ମନରେ ବୁଲି ବୁଲି କହିଲେ ମୁଁ ସାଂସଦ ଟିକେଟ୍ ପାଇବା ପାଇଁ ଆଗ୍ରହୀ, ଆଉ ମୋତେ ରାଜ୍ୟ କେନ୍ଦ୍ର ତରଫରୁ ଲୋକ ଏସ୍ୟୋର୍ଡ କରିଛନ୍ତି ମୁଁ ଟିକେଟ୍ ପାଇବି। କିନ୍ତୁ 2019 ସେ ଟିକେଟ୍ ପାଇଲେ ନାହିଁ। 2019 ଯେମିତି ଟିକେଟ୍ ପାଇଲେ ନାହିଁ, ନିର୍ବାଚନ ପୂର୍ବରୁ ସେହି ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳରେ ଯାଇ ସାମିଲ ହେଲେ ଏବଂ ମୁଁ ପରବର୍ତ୍ତୀ କାଳରେ କିଛି ସୋସିଆଲ ମିଡ଼ିଆ ଦେଖିଲା ପରେ ଜାଣିଲି ଯେ ବିଜୁ ଜନତା ଦଳର ସେ ରାଜ୍ୟ ସମ୍ପାଦକ ଦାୟିତ୍ୱ ମଧ୍ୟ ଥିଲା ବୋଲି ସୋସିଆଲ ମିଡ଼ିଆରେ ଯାହା ଉଲ୍ଲେଖ ଅଛି। ଏବେ ଆମର ପ୍ରଶ୍ନ, ଯଦି ବିଜୁ ଜନତା ଦଳରେ ସେ ଯୋଗ ଦେଲେ ଏବଂ ଦଳୀୟ ଦାୟିତ୍ୱ ପାଇଲେ ରାଜ୍ୟସ୍ତରୀୟ, ସରକାରୀ ଦଳକୁ ସେ ଛାଡ଼ିଲେ କେବେ? ଯଦି ଏତେ ବଡ଼ ଦାୟିତ୍ୱରେ ଥିବା ଲୋକ ଦଳ ଛାଡ଼ିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମିଡ଼ିଆରେ ଆସିଥିବାର କଥା। ବଟ୍ ମୋତେ ଲାଗୁଛି, ମୋ ନଲେଜ୍ରେ ନାହିଁ, ଯଦି ଆପଣଙ୍କ ନଲେଜ୍ରେ ଥିବ ମୁଁ ଜାଣିନାହିଁ, କିନ୍ତୁ ମୋ ନଲେଜ୍ରେ ନାହିଁ ଯେ କୌଣସି ମିଡ଼ିଆରେ ବି ଏ ବିଷୟ ଉଲ୍ଲେଖ ହୋଇନାହିଁ ଯେ ସେ ବିଜୁ ଜନତା ଦଳରୁ କେବେ ଛାଡ଼ିକି ଆସିଲେ। ତାପରେ ସେ ବିଜୁ ଜନତା ଦଳରେ ଛାଡ଼ିଛନ୍ତି କି ନ ଛାଡ଼ିଛନ୍ତି ଆମେ ଜାଣିନାହୁଁ। ତାପରେ ସେ ଏବେ ଯେତେବେଳେ 2024 ନିର୍ବାଚନ ଆସିଲା, ଏବେ 2023 ମସିହାରୁ ସେ ପୁଣି ସେହି କାମ ଆରମ୍ଭ କରିଛନ୍ତି। ତ ସ୍ୱାଭାବିକ ଭାବରେ ଯେଉଁ ବ୍ୟକ୍ତିର ଏଭଳିଆ କାର୍ଯ୍ୟକଳାପ ଆମେ ଦେଖିସାରିଛୁ, ସେଭଳିଆ ବ୍ୟକ୍ତିକୁ କେଉଁ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ ଗ୍ରହଣ କରିବ? ଆଉ ସବୁଠୁ ବଡ଼ କଥା ହେଲା ଯେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବ ନ ହେବ ଏଇଟା ସେ ବ୍ୟକ୍ତି ଚାହିଁଦେଲେ ହେବ ନାହିଁ। ତା'ର ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁଯାୟୀ ଯିଏ ଆସିବେ ସେ ଆସିକି କାମ କରିପାରିବେ। ଆଉ ଏଇ ଯେଉଁ ଗତ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଢଙ୍ଗରେ ବିଶୃଙ୍ଖଳା ଆଚରଣ କରାଗଲା ଏବଂ ଯେଉଁ ପ୍ରକାର ଫ୍ଲେକ୍ସ ବ୍ୟବହାର କରାଗଲା, ଯେଉଁ ପ୍ରକାର ଢଙ୍ଗରେ ଅନନ୍ତ ବାବୁ ଯେଉଁ ଢଙ୍ଗରେ ଏଇ କାର୍ଯ୍ୟକ୍ରମକୁ ଉପସ୍ଥାପନ କଲେ, ଆଉ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଜାଗାରୁ ସସ୍ପେଣ୍ଡେଡ୍ ନେତାଙ୍କୁ ଡକା ହେଲା, ଯେଉଁମାନେ ଦଳରୁ ଦଳ ବିରୋଧୀ କାମ କରିଥିବା କଥା ଆଗରୁ ପ୍ରମାଣିତ ହେଲା ପରେ ଦଳ ଯାହାଙ୍କୁ ଦଳରୁ ସସ୍ପେଣ୍ଡ କରିଛି, ସେଭଳିଆ ନେତୃତ୍ୱଙ୍କୁ ଆଣି ସେଠି ସମାବେଶ କରିବା, ସ୍ୱାଭାବିକ ଭାବରେ ସ୍ପଷ୍ଟ ଜଣାପଡ଼ୁଛି କି ଦଳର ସଂଗଠନକୁ ଦୁର୍ବଳ କରିବା ସାଙ୍ଗେ ସାଙ୍ଗେ ଦଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ସେହି କାରଣରୁ ଭାରତୀୟ ଜନତା ପାର୍ଟି ଗତକାଲିର ପଦାଧିକାରୀ ବୈଠକରେ ନିଷ୍ପତ୍ତି ନେଲା ଯେ ଅନନ୍ତ ବାବୁଙ୍କ ବିରୁଦ୍ଧରେ ରାଜ୍ୟକୁ ସୁପାରିଶ କରାଯିବ, ଯେଉଁ ପ୍ରକାର ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି, ଏବଂ ଜିଲ୍ଲା ତରଫରୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଗତ ଆଜି ସକାଳୁ ଗୋଟେ ମିଡ଼ିଆ ହାଉସ୍ରୁ ମୁଁ ଦେଖିବାକୁ ପାଇଲି ଯେ ବଳରାମ ସିଂ ଯାଦବ ବାବୁ କହୁଛନ୍ତି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନାମରେ ମାନହାନି ମକଦ୍ଦମା କରିବେ। କାରଣ ଗତକାଲିର ବାଇଟ୍ରେ ମୁଁ ଏକଥା ଉଲ୍ଲେଖ କରିଥିଲି, କାରଣ ମୋ ପାଖରେ ସେଭଳିଆ କିଛି ପ୍ରମାଣ ଆସିକି ପହଞ୍ଚିଥିଲା
ଯେ ତାଙ୍କ ନାଁରେ ବିଭିନ୍ନ ରାଜ୍ୟର କୋର୍ଟ ମାନଙ୍କରେ ବିଭିନ୍ନ ଫୌଜଦାରୀ ମକଦ୍ଦମା ଗୁଡ଼ାକ ଅଛି। ତ ଯେଉଁ ଗୋଟାଏ କେସ୍ ମୋ ପାଖକୁ ଆସିଥିଲା ଯିଏ ସେ ନିଜେ ସ୍ୱୀକାର କରିଛନ୍ତି, ଏଇଟା ଆମେ କହୁନାହୁଁ କିମ୍ବା କୌଣସି ମିଡ଼ିଆ ହାଉସ୍ରୁ ଆଣିନାହୁଁ, ସେ ନିଜେ ଏଫିଡେଭିଟ୍ ଫାଇଲ୍ କରିକରି ରାୟପୁରରେ ଯେତେବେଳେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ ସେ ସମୟରେ ସେ ନିଜ ଏଫିଡେଭିଟ୍ ଦେଇଛନ୍ତି, ଆଉ ସେ ଏଫିଡେଭିଟ୍ରେ ସେ ସ୍ୱୀକାର କରିଛନ୍ତି ଯେ 376 ଦଫାରେ, ଆଉ ମୁଁ ଜାଣିନାହିଁ 376, ମୁଁ ଓକିଲ ନୁହଁ, ମୁଁ କିନ୍ତୁ ଜାଣିନାହିଁ 376 ଦଫାର ଅର୍ଥ କ'ଣ। ଆପଣମାନେ ଜାଣିପାରିବେ 376 ଆଇପିସିରେ କ'ଣ ଅପରାଧ କଲେ 376 ଆଇପିସି ଲାଗେ, ସେହି ଆଇପିସିରେ ତାଙ୍କ ନାଁରେ ଅଦାଲତରେ କେସ୍ ଅଛି। ଯଦି ମୁଁ କହିଲି ଏଭଳିଆ ଆଚରଣ କରୁଥିବା ବ୍ୟକ୍ତିବିଶେଷ ଯାହାଙ୍କର ଏ ପ୍ରକାର ନାଁରେ କେସ୍ ଅଛି ତାଙ୍କୁ ସଦସ୍ୟ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେକ୍ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ଦେଖିବ ଯେ ତାଙ୍କର ଆମର ସଦସ୍ୟତା ନେବାର ଯୋଗ୍ୟତା ଅଛି କି ନାହିଁ, ତାପରେ ଆମେ ସ୍ୱୀକାର କରିବୁ। ଏଇଟା ହେଉଛି କାଲିର ମୋ ଉଦ୍ଦେଶ୍ୟ, ଆଉ ମୁଁ ସ୍ୱାଗତ କରୁଛି ବଳରାମ ସିଂ ବାବୁଙ୍କୁ, ଯଦି ସେ ଚାହୁଁଛନ୍ତି ମାନହାନି ମକଦ୍ଦମା କରିବା ପାଇଁ ତାଙ୍କୁ ବହୁତ ବହୁତ ସ୍ୱାଗତ, ସେ ଆସନ୍ତୁ ମାନହାନି ମକଦ୍ଦମା କରନ୍ତୁ, ଆଉ ତାପରେ କୋର୍ଟରେ ଡିସାଇଡ଼ ହେଇଯିବ, ସେଇଠି ହିଁ ସ୍ପଷ୍ଟ ହେଇଯିବ କି କଥାକୁ କିଏ ସତ କହୁଛି। ମୁଁ ଏବେ ଆପଣଙ୍କୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବି ଏ ବିଷୟ ନେଇକରି, ଏବେ ଯଦି ଆଉ କିଛି ବିଷୟ ଆପଣଙ୍କୁ ଜାଣିବାର ଥିବ ତାହେଲେ ଆପଣମାନେ ପଚାରିବେ।